ସେତେବେଳେ ମଧ୍ୟ ସେଭଳି ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ। ସମସ୍ତଙ୍କ ମନରେ ସେଇ ଖୁସି ଦେଖିବାକୁ ମିଳିଥିଲା, ସମସ୍ତଙ୍କ ମନରେ ସେଇ ଗୋଟିଏ ଆଶା ଆକାଂକ୍ଷା ରହିଥିଲା ମହାମହିମ ରାଷ୍ଟ୍ରପତିଙ୍କୁ କିଭଳି ପାଖରୁ ଦେଖିବେ। ତେଣୁ ଆଉ କିଛି ସମୟ ପରେ ରାଷ୍ଟ୍ରପତି ବାହାରି ଯିବେ ଭୁବନେଶ୍ୱରରୁ ଏବଂ ସିଧାସଳଖ କଟକ ଅଭିମୁଖେ ବାହାରିବେ ଏବଂ କଟକରେ ମଧ୍ୟ ତମାମ ଆୟୋଜନ କରାଯାଇଛି। କଟକରେ କେମିତି ପ୍ରସ୍ତୁତି ରହିଛି ନବେଶ ମହାନ୍ତି ସ୍ୱେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍। ନବେଶ ମା କଟକ ଚଣ୍ଡୀଙ୍କ ଦର୍ଶନରୁ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ମଧ୍ୟ ଆରମ୍ଭ ହେବ ଆମେ କହିପାରିବା, ଯଦି ଚତୁର୍ଥ ଥର ପାଇଁ ମହାମହିମ ରାଷ୍ଟ୍ରପତି ଓଡ଼ିଶାକୁ ଆସିଛନ୍ତି, କିନ୍ତୁ କଟକ ଗସ୍ତ ହେଉଛି ପ୍ରଥମ। ତେଣୁ କିଛି ସମୟ ପୂର୍ବରୁ ମଧ୍ୟ ଚଣ୍ଡୀ ମନ୍ଦିରରେ ଆପଣ ଦୃଶ୍ୟ ଦେଖାଉଥିଲେ, ପୁରା ପ୍ରସ୍ତୁତି ସରିଯାଇଛି, ଅପେକ୍ଷା ରହିଛି ରାଷ୍ଟ୍ରପତିଙ୍କ ଗସ୍ତକୁ। ବର୍ତ୍ତମାନ ସମୟରେ କେଉଁଠାରେ ରହିଛନ୍ତି ଆପଣ, କେମିତି ଚିତ୍ର ରହିଛି, କେମିତି ପ୍ରସ୍ତୁତି? ଏବଂ ଦେଖନ୍ତୁ ଏବେ ଅଛି ଆମେ ରାଷ୍ଟ୍ରପତିଙ୍କର ଦ୍ୱିତୀୟ ଭେନୁ। ମଧୁବାବୁଙ୍କର କହିବା ଯେ ଏକଦା କର୍ମଭୂମି ଥିଲା ଏବଂ ମଧୁବାବୁଙ୍କର ଯଦି କହିବା ତାଙ୍କ ଝିଅ ତାଙ୍କ ନାଁରେ ନାମିତ ହୋଇଛି ଶୈଳବାଳା ପିଲାମାନଙ୍କ ଗହଣରେ ଆମେ ଅଛୁ। ଖୁସି ପିଲାମାନଙ୍କର ଯଦି କହିବା ଆପଣ ତାଙ୍କ ଚେହେରାରୁ ଦେଖି ଜାଣିପାରୁଥିବେ ଖୁସି କହିଲେ ନ ସରେ, ଏବଂ ଯେବେଠାରୁ ପିଲାମାନେ ଶୁଣିଛନ୍ତି ରାଷ୍ଟ୍ରପତି ଶୈଳବାଳା ଆସୁଛନ୍ତି ସେବେଠାରୁ ସେମାନଙ୍କ ମନରେ ଆଖିରେ ନିଦ ନେଇ ଆଲୋଚନା କରିବା। ଆପଣ ଯେଉଁ କଥା କହୁଥିଲେ କେବେ ଶୁଣିଲେ ଏବଂ କେବେଠାରୁ ଆପଣ ମନରେ କଣ ପାଇଁ ନିଦ ନାହିଁ? ଆମେ ରବିବାର ଦିନ ଶୁଣିଲୁ ଆଉ ସେବେଠାରୁ ଆଉ ଆଖିରେ ନିଦ ଉଡ଼ିଯାଇଛି। କେମିତି ଦେଖା ହବ ଆଜି ଦେଖିବୁ ଗୋଟେ ମାନେ ଏତେ ଇନ୍ସପାୟରିଂ ଲେଡିଜ୍, ତାଙ୍କୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଥିଲୁ। ରାଷ୍ଟ୍ରପତିଙ୍କ ପାଖରେ କଣ ଏମିତି ଅଛି ଯୋଉଟାକି ଆପଣଙ୍କୁ ଇନ୍ସପାୟର କରେ? ସେ ଗୋଟେ ଏତେ ଆଦିବାସୀ ଝିଅ, ସେ ଗୋଟେ ଫାର୍ଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ, ଆଉ ଏତେ ବଡ ନାଁ କରି ବହୁତ ଆମେ ବହୁତ ଗର୍ବିତ କି ଆମ ଓଡ଼ିଶାର ଝିଅ ଯାଇକି ଗୋଟେ ରାଷ୍ଟ୍ରପତି ହେଇଛନ୍ତି। ତ ଏଇଟା ଏଇଟା କହିଲେ ତାଙ୍କ ପାଇଁ ନ ସରେ, ଏତେ ଭଲ ସେ ଏତେ ଆଗରୁ ବି ସେ ବହୁତ କଲେଜେସ୍ ଯାଇଛନ୍ତି ଓଡ଼ିଶାରେ, ଆଉ ଏତେ ଭଲରେ ସେ ସମସ୍ତଙ୍କୁ ମାନେ ଦେଖା ହୁଅନ୍ତି, ପ୍ରୋଟୋକଲ୍ ଭାଙ୍ଗନ୍ତି କି ପିଲାମାନେ ଦେଖା ହେବେ ତାଙ୍କଠୁ ଇନ୍ସପାୟର ହେବେ, ତ ତାଙ୍କ ପାଇଁ କହିଲେ ନ ସରେ। ଆଉ କିଛି ସାଥିରେ ଆଲୋଚନା କରିବା, ଆପଣ ପାସେ ଶିଶୁ ହେଇନି, ବହୁତ ଲିମିଟେଡ୍ ପାସ୍ ଅଛି, ଆପଣ ବ୍ୟାରିକେଡ୍ ବାହାରେ ଅଛନ୍ତି, ଭାବୁଛନ୍ତି ରାଷ୍ଟ୍ରପତି ସହିତ ଆପଣ ଭେଟାଭେଟି ହବ ବା ଭେଟଘାଟ ହେବ? ନିଶ୍ଚିତ, ଆମର 3000 ଷ୍ଟୁଡେଣ୍ଟଙ୍କ ଭିତରେ ଆମର 84 ଜଣ ଛାତ୍ରୀମାନଙ୍କୁ ଅନୁମତି ଦିଆଯାଇଛି ଡ୍ରୟୋଗ ଏନ୍ଏସ୍ଏସ୍ ଏନ୍ସିସି, ସେମାନେ ସମସ୍ତେ ରହୁଛନ୍ତି। ଆମେ ଯୋଉ 84 ଜଣ ପିଲାଙ୍କୁ ସିଲେକ୍ଟ କରାହେଇଛି, 84 ଜଣଙ୍କ ଭିତରେ ମୁଁ ଜଣେ ହେଇଥିବାରୁ ମୁଁ ନିହାତି ଭାବରେ ଗର୍ବିତ। ସେ ଆମର ଯୋଉ ବ୍ୟାରିକେଡ୍ ବାହାରେ ରହିଲେ କି ରହିଲେ ବି ଆମେ ଏଠି ଦେଖିବାର ତାଙ୍କୁ ସୁଯୋଗ ପାଇବୁ, ତାହା ହେଉଛି ସବୁଠୁ ଗର୍ବ ଏବଂ ଗୌରବର ବିଷୟ ମୋ ପାଇଁ। ସେ ଆସିଲେ ତାଙ୍କ ସହିତ ନିଶ୍ଚୟ ଭେଟ ହବ ବୋଲି ମୋର ଆଶା। ଯୋଉଭଳିଆ ରାଷ୍ଟ୍ରପତିଙ୍କୁ କୁହାଯାଉଛି ଜଣେ ପିପୁଲ୍ସ ପ୍ରେସିଡେଣ୍ଟ, ଲୋକମାନଙ୍କର ପ୍ରେସିଡେଣ୍ଟ, ତେଣୁ ସେଇ ଆଶା ଅଛି ଯେ ଆପଣ ପାଖକୁ ଆସିବେ, ବ୍ୟାରିକେଡ୍ ଏଠି ବି ରାଷ୍ଟ୍ରପତି ଭାଙ୍ଗିବେ? ନିଶ୍ଚିତ ଭାବରେ ଆଶା ଅଛି, ସେ ରମାଦେବୀକୁ ପୂର୍ବତର ଆସିଥିଲେ, ସେ ପିଲାମାନଙ୍କ ସହିତ ସବୁବେଳେ ସାମ୍ନାସାମ୍ନି ମିଶିବାକୁ ଚେଷ୍ଟା କରିଛନ୍ତି, ତେଣୁ ଆମେ ବି ଏଇଥର ସିଏ ବ୍ୟାରିକେଡ୍ ଭାଙ୍ଗିକି ଆମ ପାଖକୁ ଆସିବେ ଏବଂ ଆମ ସହିତ କିଛି ଇଣ୍ଟରାକ୍ସନ୍ କରିବେ। ଗାୟତ୍ରୀ, ବାସ୍ତବିକ କଥା ହେଉଛି ଶୈଳବାଳା ମହାବିଦ୍ୟାଳୟକୁ କୌଣସି ରାଷ୍ଟ୍ରପତି ଆସିବା ଘଟଣା ହେଉଛି ପ୍ରଥମ, ଏବଂ ଇତିହାସ ଆଜି ରଚନା ହେବାକୁ ଯାଉଛି, ଇତିହାସ ଆଜି ଆପଣଙ୍କର କଲେଜ ରଚନା କରୁଛି, ସେ ଇତିହାସର ଆପଣ ଗୋଟେ ଅଙ୍ଗ ଅଛନ୍ତି, ଗୋଟେ ପାର୍ଟ, କେମିତି ପ୍ରାଉଡ୍ ଫିଲ୍ ହେଉଛି, କେମିତି ଗର୍ବ ଅନୁଭବ କରୁଛି? ଗର୍ବିତ ଫିଲ୍ ହେଉଛି, ଲାଇକ୍ ଏକ୍ସଟ୍ରିମ୍ ଡିଲାଇଟ୍, ଲାଇକ୍ କେମିତି ଆମେ ଫାର୍ଷ୍ଟ ଟାଇମ୍ ଆମ ପ୍ରେସିଡେଣ୍ଟ ଅଛନ୍ତି ଶୈଳବାଳା ଓମେନ୍ସ କଲେଜକୁ, ସେଥିପାଇଁ ବହୁତ ପ୍ରାଉଡ୍ ଫିଲ୍ କରୁଛୁ ଆମେ। ଆପଣ ଆପଣ କ'ଣ ଚିନ୍ତା କରୁଛନ୍ତି? ରାଷ୍ଟ୍ରପତି ଯେହେତୁ ଆମର ସବୁବେଳେ କୁହନ୍ତି କି ଏସ୍ସି ଏସ୍ଟି ମାନେ କୋଟା ଥ୍ରୁରୁ ଯାଆନ୍ତି, କିନ୍ତୁ ସିଏ ରାଷ୍ଟ୍ରପତି ତାଙ୍କ କୋଟା ଥ୍ରୁରୁ ନୁହଁ, ତାଙ୍କର ଟ୍ୟାଲେଣ୍ଟ, ତାଙ୍କର ନିଜ ବୁଦ୍ଧି, ତାଙ୍କର କାମ ଥ୍ରୁରୁ ସେ ଇଣ୍ଡିଆର ଫାର୍ଷ୍ଟ ସିଟିଜେନ୍ର ମାନେ ସ୍ଥାନ ନେଇପାରୁଛନ୍ତି, ଆଉ ପ୍ରଥମ ଓଡ଼ିଆ, ଦ୍ୟାଟ୍ ବି ପ୍ରଥମ ମହିଳା ସିଏ, ତ ଆମ ପାଇଁ ଆମେ ଯେହେତୁ ଓମେନ୍ସ କଲେଜର ପାର୍ଟ ଆଉ ସିଏ ଆମ କଲେଜକୁ ଆସୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଧନ୍ୟବାଦ। ତେବେ ସମୟ ଯେହେତୁ ହେଲାଣି ଆମକୁ ଏଠୁ କହିବା ଯେ ଯିବା ପାଇଁ ସୂଚନା ମିଳିଲାଣି, ପିଲାମାନଙ୍କର ପ୍ରତିକ୍ରିୟା ଆପଣ ଦେଖୁଥିଲେ ଏବଂ ବେଶ ଉତ୍ସାହିତ ଅଛନ୍ତି, ପ୍ରୋଟୋକଲ୍ ଭିତରେ ଯେହେତୁ ଅଛୁ ତେଣୁ ଯଥାଶୀଘ୍ର ରାଷ୍ଟ୍ରପତି ଆସିବା ପୂର୍ବରୁ ଏ ସ୍ଥାନ ମଧ୍ୟ ଛାଡ଼ିବାକୁ ପଡ଼ିବ। ଆମେ ଯଦି କହିବା ବାହାରକୁ ଯିବା ସମୟରେ ଆମେ କିଛି ଭିଜୁଆଲ୍ ଆପଣଙ୍କୁ ଦେଖେଇ ଦେଖେ ମଧ୍ୟ ବାସ୍ତବିକ ଗାୟତ୍ରୀ ନବୁ, ଶୈଳବାଳା ହେଉଛି ରାଜ୍ୟର ଅନ୍ୟତମ ପ୍ରତିଷ୍ଠିତ ମହିଳା ମହାବିଦ୍ୟାଳୟ, ଏବଂ ଯେତେବେଳେ ରାଜ୍ୟରେ ନାରୀ ଶିକ୍ଷା କୁ ଏତେ ବିଶେଷ ଗୁରୁତ୍ୱ ଦିଆଯାଉନଥିଲା ସେହି ସମୟରେ ଶୈଳବାଳା ମହାବିଦ୍ୟାଳୟ ମଧୁବାବୁଙ୍କର ଝିଅଙ୍କ ନାଁରେ ନାମିତ ଏହି ମହାବିଦ୍ୟାଳୟ ନାରୀ ଶିକ୍ଷାର ଅନ୍ୟତମ କେନ୍ଦ୍ରବିନ୍ଦୁ ପାଲଟିଥିଲା। ଯାଉ ଯାଉ ଆମେ ଶିକ୍ଷୟତ୍ରୀମାନଙ୍କ ପ୍ରତିକ୍ରିୟା ଶେଷ ନେଇଯିବା। ମ୍ୟାଡାମ୍, ଆପଣଙ୍କ କଲେଜକୁ ରାଷ୍ଟ୍ରପତି ଆସିଛନ୍ତି, କେମିତି ପ୍ରିପାରେସନ ଅଛି, କେତେ ଦିନ ହେଲା ପ୍ରିପାରେସନ ଅଛନ୍ତି ଏବଂ କେମିତି ଫିଲ୍ କରୁଛନ୍ତି? ପ୍ରାୟ ଗୋଟେ ସପ୍ତାହ ହେଲାଣି ପ୍ରିପାରେସନ ଷ୍ଟାର୍ଟ ହେଇଗଲାଣି ଆମର, ଆଉ ପ୍ରିନ୍ସିପାଲ ମ୍ୟାଡାମ୍ ବହୁତ ମାନେ ଏଥିପାଇଁ ବହୁତ କାମ କରୁଛନ୍ତି ସେ,
ଆଉ ଦୁଇ ତିନି ଦିନ ହେଲାଣି ପୁରା ଆହୁରି ଜୋରରେ ଚାଲିଛି। ଆପଣମାନେ ଭଲସେ ପ୍ରିପାରେସନ ହେଇଛି ଫୁଲ ଡେକୋରେସନ ଠାରୁ ଆରମ୍ଭ। ଧନ୍ୟବାଦ। ଆମେ ଫୁଲର ଡେକୋରେସନ ଯୋଉ କହୁଥିଲେ ବାସ୍ତବିକ ଆମେ ସେ ଜିନିଷ ବି ଆପଣ ଦେଖେଇବୁ। ମଧୁବାବୁଙ୍କର ଯୋଉ ଷ୍ଟାଚ୍ୟୁ ରହିଛି, ଯୋଉ ପ୍ରତିମୂର୍ତ୍ତି ରହିଛି, ମଧୁବାବୁଙ୍କ ପ୍ରତିମୂର୍ତ୍ତି ସହିତ ପୁରା ଯଦି କହିବା କଲେଜକୁ ପୁରା ମହାବିଦ୍ୟାଳୟକୁ ଫୁଲରେ ସଜାଯାଇଛି। ଯେମିତି ଆମେ ଦେଖିଲେ ମା କଟକ ଚଣ୍ଡୀ ମନ୍ଦିରର ଯୋଉ ପ୍ରବେଶ ପଥ ରହିଛି ଯେମିତି ସଜା ଯାଇଥିଲା, ସମାନ ଢଙ୍ଗରେ ଏଠି ମଧ୍ୟ ସୁସଜ୍ଜିତ କରାଯାଇଛି। ଏବଂ ଯେହେତୁ ପ୍ରଥମ ଥର ଲାଗି କୌଣସି ରାଷ୍ଟ୍ରପତି ଶୈଳବାଳା ଆସୁଛନ୍ତି, ଶୈଳବାଳା ମହିଳା ମହାବିଦ୍ୟାଳୟକୁ ଆସୁଛନ୍ତି, ପିଲାମାନଙ୍କ ଭିତରେ ଶିକ୍ଷକ ଶିକ୍ଷକମାନଙ୍କ ଶିକ୍ଷୟିତ୍ରୀମାନଙ୍କ ଭିତରେ ଯୋଉ ଉତ୍ସାହ, ଯୋଉ ଆଗ୍ରହ ରହିଛି ଆପଣ ନିଜେ ତ ଦେଖି ଆପଣଙ୍କ ସାମ୍ନାରେ ବର୍ତ୍ତମାନ ରହିଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ଯାହାଙ୍କୁ ନେଇକି ଆମେ ଗର୍ବିତ। ଏବଂ ବର୍ତ୍ତମାନ ହ୍ୟାଲୋ ବିଲକୁଲ ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟର ଦୃଶ୍ୟ ଆମେ ଦେଖାଉଥିଲେ ଏବଂ ଲଗାତାର ମଧ୍ୟ ଆମେ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ସୂଚୀ ବାବଦରେ ଅପଡେଟ୍ ମଧ୍ୟ ନେଇ ଚାଲିଛେ। ଆମ ପ୍ରତିନିଧିମାନେ ମଧ୍ୟ ସିଧାସଳଖ ଆମ ସହିତ ଲାଇଭ୍ ରହୁଛନ୍ତି। ଆଉ ଅଳ୍ପ ସମୟରେ ଅପେକ୍ଷା ରହିବ, ରାଷ୍ଟ୍ରପତି ବାହାରିଯିବେ ଭୁବନେଶ୍ୱରରୁ ଏବଂ ସେଠାରୁ ସିଧାସଳଖ ଯାଇ କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚିବେ। ଚଣ୍ଡୀ ମନ୍ଦିରର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ସେଠାରେ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ସେଠାରେ ପ୍ରଥମେ ଚଣ୍ଡୀଙ୍କ ଦର୍ଶନ ଏବଂ ଯିବେ ଶୈଳବାଳା ମହାବିଦ୍ୟାଳୟ, ଯେଉଁଠାର ଚିତ୍ର ଆମେ ବର୍ତ୍ତମାନ ସମୟରେ ଦେଖୁଥିଲୁ। ପୁରା ତମାମ ପ୍ରସ୍ତୁତି କରାଯାଇଛି, ମଧୁବାବୁଙ୍କ ପ୍ରତିମୂର୍ତ୍ତିକୁ ସୁନ୍ଦର ଭାବରେ ସଜାଯାଇଛି ଏବଂ ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅପେକ୍ଷାରତ ରହିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ କିଭଳି ଭାବରେ ସ୍ୱାଗତ କରାଯିବ। ନିରୁପମାଙ୍କ ପାଖକୁ ଯିବା, ଭୁବନେଶ୍ୱର ରହିଛନ୍ତି ନିରୁପମା, ଆଉ କେତେ ସମୟ ଭିତରେ ରାଷ୍ଟ୍ରପତି ବାହାରିବେ କ'ଣ ସୂଚନା ଆସୁଛି? ଦେଖନ୍ତୁ, ସମୟ ଯାହା ରହିଛି, ଯେଉଁ ପୂର୍ବ ସମୟ ରହିଥିଲା ଯେ 8:30ରେ ସେ ବାହାରିବେ ଏବଂ ପୂର୍ବରୁ ଧାର୍ଯ୍ୟ କରାଯାଇଥିଲା ଯେ ଏୟାରପୋର୍ଟରୁ ବାଇ ଫ୍ଲାଇଟ୍ କଟକ ଯିବାର କାର୍ଯ୍ୟକ୍ରମ ରହିଛି। ନରାଜ ସେଠାରୁ ସିଧାସଳଖ ଗାଡ଼ିରେ ବା ବାଇ ରୋଡ୍ କଟକ ଚଣ୍ଡୀ ମନ୍ଦିର ଯାଇଥାନ୍ତି, କିନ୍ତୁ ବର୍ତ୍ତମାନର ଯାହା ସୂଚନା ବା ଖବର ରହିଛି ଯେ ସିଧାସଳଖ ଭୁବନେଶ୍ୱରରୁ କଟକ ବାଇ ରୋଡ୍ରେ ଯିବେ ଏବଂ ସିଧାସଳଖ ରାଜଭବନରୁ ବାହାରି ଆମେ ଯଦି କହିବା ରାଜଭବନରୁ ଏଜି ଛକ, ଏଜି ଛକରୁ ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାରରୁ ଏନ୍ଏଚ୍ ଦେଇ ସମ୍ପୂର୍ଣ୍ଣ କଟକକୁ ବାଇ ରୋଡ୍ ଯିବାର କାର୍ଯ୍ୟକ୍ରମ ରହିଛି। 15 ମିନିଟ୍ର ସମୟ ରହିଛି। ସେଠାରେ ପହଞ୍ଚିବା ପରେ ଆମେ କହିପାରିବା ପ୍ରଥମେ କଟକ ଚଣ୍ଡୀ ମନ୍ଦିର, କଟକର ଅଧିଷ୍ଠାତ୍ରୀ ଦେବୀ ଚଣ୍ଡୀ ମନ୍ଦିରକୁ ଦର୍ଶନ କରି ହିଁ କାର୍ଯ୍ୟକ୍ରମ ତାଙ୍କର ଆରମ୍ଭ ହେବ, ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ସେଥିପାଇଁ। ଏବଂ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆମେ ଯଦି କହିପାରିବା ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ରହିଛି, ପୋଲିସମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। କାର୍କେଟ ବାହାରିବ, କାର୍କେଟ ଗୋଟିଏ ପରେ ଗୋଟିଏ, ତାରି ଭିତରେ ରାଷ୍ଟ୍ରପତି ମଧ୍ୟ ଯିବେ ଏବଂ ପ୍ରଥମ ଥର ପାଇଁ ଯେହେତୁ କଟକ ଯାଉଛନ୍ତି, ଆପଣମାନେ ତ ଦେଖୁଥିଲେ ଶୈଳବାଳା ମହାବିଦ୍ୟାଳୟରେ ଯେଉଁଭଳି ଉତ୍ସାହ ରହିଥିଲା ଛାତ୍ରଛାତ୍ରୀ ଏବଂ କର୍ତ୍ତୃପକ୍ଷଙ୍କ ଛାତ୍ରୀଙ୍କ ମନରେ ଏବଂ କର୍ତ୍ତୃପକ୍ଷଙ୍କ ମନରେ ସେଇ ଉତ୍ସାହ ସବୁଠି ଦେଖୁଥିବେ। କେବଳ ଶୈଳବାଳା ମହାବିଦ୍ୟାଳୟ ଭିତରେ ନାହିଁ, ବାହାରେ ବି କିଛି ଲୋକ ଅପେକ୍ଷା କରି ରହିଥିବେ, କାରଣ ଆମେ ସବୁବେଳେ ଦେଖି ଆସିଛନ୍ତି ଯେତେବେଳେ ରାଷ୍ଟ୍ରପତି ଆସନ୍ତି ତାଙ୍କୁ ଦେଖିବା ପାଇଁ, ଟିକିଏ ତାଙ୍କୁ ଭେଟିବା ପାଇଁ, ତାଙ୍କ ସହିତ କଥା ହେବା ପାଇଁ, ହାତ ଟିକେ ମିଳେଇବା ପାଇଁ ସବୁବେଳେ ଲୋକମାନେ ଅପେକ୍ଷା କରି ରହିଥାନ୍ତି। ଏବଂ ରାଷ୍ଟ୍ରପତି ମଧ୍ୟ ସେ ସୁଯୋଗ କେବେ ହାତ ଛଡ଼ା କରନ୍ତି ନାହିଁ ସାଧାରଣ ଲୋକଙ୍କୁ ଭେଟିବା ପାଇଁ, ଦେଖିବା ପାଇଁ, କାରଣ ଯେତେବେଳେ କେଉଁଠି ଛୋଟ ପିଲାଙ୍କୁ ଚକୋଲେଟ୍ ତ ଫୁଲ ଦିଅନ୍ତି, କେଉଁଠି ବୃଦ୍ଧ ବୟସ୍କ ଦେଖିଲେ କୋଳେଇ ନିଅନ୍ତି, କିମ୍ବା ଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ସେ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ଆଜି ମଧ୍ୟ ସେ ସୁଯୋଗ ଛାତ୍ରୀମାନେ ପାଇବେ ଶୈଳବାଳା ମହାବିଦ୍ୟାଳୟରେ, ଆମେ କହିପାରିବା ତାକୁ ଅପେକ୍ଷା କରି ରହିଛନ୍ତି। କଟକ ବଡ଼ ମେଡିକାଲରେ ଡାକ୍ତରମାନେ କହିପାରିବା, ଡାକ୍ତରୀ ଛାତ୍ରଛାତ୍ରୀମାନେ କହିପାରିବା ସମସ୍ତେ ଅପେକ୍ଷା କରି ରହିଛନ୍ତି। ସେପଟେ ହାଇକୋର୍ଟର କର୍ତ୍ତୃପକ୍ଷମାନେ ମଧ୍ୟ ବେଶ୍ ଉତ୍ସାହ ଆଗ୍ରହ ସହିତ ଅପେକ୍ଷା କରି ରହିଛନ୍ତି। ସେଥିପାଇଁ ବ୍ୟାପକ ବ୍ୟବସ୍ଥା ବନ୍ଦୋବସ୍ତ ସବୁକିଛି ସରିଛି, ସମୟ 8:30କୁ ରହିଛି। ଧୀରେ ଧୀରେ ରାଜଭବନ ଆଗ ଚଳଚଞ୍ଚଳ ହୋଇଗଲାଣି, ଟିକେ ସମୟ ପରେ ସମ୍ପୂର୍ଣ୍ଣ ରାସ୍ତାକୁ ଖାଲି କରାଯିବ, ଯେତିକି ସମୟ ପାଖେଇ ଆସିବ ସମ୍ପୂର୍ଣ୍ଣ ରାସ୍ତାକୁ ଖାଲି କରାଯିବ। କିଭଳି ଭାବେ